ସବୁ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଗତ ଦିନରେ ମୁଁ ରାଜନୀତି କ୍ଷେତ୍ରରେ ଥିଲି ଦୀର୍ଘ 40 ବର୍ଷ। ଗୋଟେ ପାର୍ଟି ସହିତ 35 ବର୍ଷ ସମ୍ପର୍କ, ଭାରତୀୟ ଜନତା ପାର୍ଟି ସହିତ, ଏବଂ ଠିକ୍ ଇଲେକ୍ସନ୍ର 19 ମସିହା ଭୋଟିଂର 12 ଦିନ ପୂର୍ବରୁ ବିଜୁ ଜନତା ଦଳରେ ଯୋଗ ଦେଇଥିଲି ଏବଂ ମୋତେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ରକ୍ଷା କରି ନେଇଥିଲେ ଆଜିର ଯେ ବିଧାୟକ ପ୍ରାର୍ଥୀ, ସେବେ ମଧ୍ୟ ସେ ବିଧାୟକ ପ୍ରାର୍ଥୀ ଥିଲେ ବିଜେଡ଼ିର, ମୋତେ ଗମ୍ଭୀର ଭିତରେ ବୁଢ଼ା ଲୋକନାଥଙ୍କ ପୀଠରେ ଗମ୍ଭୀର ଭିତରେ ହାତ ରଖି ଶପଥ କରି ନେଇଥିଲେ ଯେ ଆପଣଙ୍କୁ ଏଇ ପଦବୀ ସବୁ ଦେବେ, ଏବଂ ମୁଁ ମୋ ନିଜ କାର୍ଯ୍ୟକର୍ତ୍ତାଙ୍କ ସୁରକ୍ଷା ପାଇଁ ଯେତେବେଳେ ସେଠି ମୋର ନିଜସ୍ୱ ସଂଗଠନ ଥିଲା ଜଟଣୀରେ, ସଂଗଠନ ସବୁଠୁ ବଡ଼ ସଂଗଠନ ପାଣ୍ଡବଦାନ ଫାଉଣ୍ଡେସନ୍, ସେ ସଂଗଠନ କାର୍ଯ୍ୟକର୍ତ୍ତାମାନଙ୍କ ସୁରକ୍ଷା ପାଇଁ ମୁଁ ବାଧ୍ୟ ହୋଇକି ଦଳ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ଏବଂ ତାପରେ ମଧ୍ୟ ମୋତେ ସେମାନେ ଇଲେକ୍ସନ୍ ୟୁଜ୍ ପରେ ସେମାନେ କୌଣସି ମୋତେ ପ୍ରତିଶ୍ରୁତି ରକ୍ଷା ତାଙ୍କ କରିନଥିଲେ ଏବଂ ତାଙ୍କୁ ମୋତେ ପଦାଘାତ କରିଥିଲେ ଏବଂ ଦଳରୁ ବହିଷ୍କୃତ ମଧ୍ୟ କରିଥିଲେ, ମୋର କୌଣସି ଦୋଷ ନଥାଏ। ସେ ଦୋଷ ପାଇଁ ମୁଁ ତାଙ୍କୁ ଏକ୍ସପ୍ଲାନେସନ୍ ମୁଁ ମାଗିଥିଲି, ମୋତେ କେଉଁଠି ଦୋଷ ରହିଲା ମୋତେ ଜଣାନ୍ତୁ, ଆଜି ପର୍ଯ୍ୟନ୍ତ ମଧ୍ୟ କ୍ଲିଅର୍ କରିନଥିଲେ। ତାପରେ ପୁଣି ଭାରତୀୟ ଜନତା ପାର୍ଟି ବାରମ୍ବାର ମୋ ସହିତ ନେତୃବର୍ଗ ମୋତେ ସେମାନେ ବାରମ୍ବାର ଯୋଗାଯୋଗ କରୁଥିଲେ ଯେ ଆପଣ ଆମ ସହିତ ଆସିଯାଆନ୍ତୁ, ଯାହା ଭୁଲ ହେଇଛି ଏବଂ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଟିକେଟ୍ ଦେବୁ ଏବଂ ଏ ଚାରିପଟ ଏଇ ଯେଉଁ ମୋର ଚେନ୍ ଆମର ଜିତିବ ବିଜେପିର। ପ୍ରାର୍ଥୀ କରି ଯେତେବେଳେ ନେତୃବର୍ଗ ସମସ୍ତେ ମୋତେ ନିଷ୍ପତ୍ତି ନେଲେ ଯେ ହଁ ତୁମେ ଜଏନ୍ କରିଯାଅ, CEC final ହେଇଯାଇଛି ଏବଂ ଜଏନ୍ କଲେ ଟିକେଟ୍ ବି ଦିଆଯିବ। ମୁଁ ଟିକେଟ୍ ଆଶାରେ ଆସୁନଥିଲି, କିନ୍ତୁ ଯେହେତୁ ମୁଁ ଦୀର୍ଘ 23 ବର୍ଷ ଧରି ସାଧାରଣ ଜନତାଙ୍କ କାର୍ଯ୍ୟ କରୁଛି ଏବଂ ମୋର ଜଟଣୀ ଅଞ୍ଚଳରେ, ଜଟଣୀ ବ୍ଲକ, ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧା ବ୍ଲକ, ସେ ଅଞ୍ଚଳରେ ମୁଁ ଦେଖିଛି ଯେତେ ନିଃସହାୟ ନିଷ୍ପେଷିତ ପିଲାମାନେ ଅଛନ୍ତି, ଲୋକମାନେ ଅଛନ୍ତି, ତାଙ୍କ ପିଲାଙ୍କୁ ମାଟ୍ରିକ ପର୍ଯ୍ୟନ୍ତ ସରକାର ସୁବିଧା ସୁଯୋଗ ଦେଉଛି ମାଗଣା ପଢ଼ିବା ପାଇଁ, ତାପରେ ସେ ସୁବିଧା ସୁଯୋଗ ନାହିଁ। ଏବଂ ତାଙ୍କୁ ପାଥେଇ କରି ମୁଁ ମାଟ୍ରିକ ପରେ ସେମାନେ ଉଚ୍ଚଶିକ୍ଷା ପାଇଁ ସହଯୋଗ କରେ ମୁଁ ନିଜସ୍ୱ ପାଣ୍ଠିରୁ। ଆଜି ପର୍ଯ୍ୟନ୍ତ 6306 ପିଲା ଉଚ୍ଚଶିକ୍ଷା ପାଇସାରିଲେଣି, ଡକ୍ଟର ଇଞ୍ଜିନିୟର ବି ହେଇଗଲେଣି, ଏବେ ପଢ଼ୁଛନ୍ତି ସବୁ, NIT ନାଇଜର ସବୁ ପଢ଼ୁଛନ୍ତି ପିଲା। କିନ୍ତୁ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ମୁଁ ଦେଖିଲି 418 ଜଣ ପିଲା ମାତ୍ର ଚାକିରି ପାଇଛନ୍ତି ଗଭର୍ଣ୍ଣମେଣ୍ଟରେ, ବହୁତ ପିଲା ବେକାର ଅଛନ୍ତି। ଏବଂ ଜଟଣୀ ଅଞ୍ଚଳରେ ବହୁ ଗୁଡ଼ିଏ ଶିକ୍ଷା ଅନୁଷ୍ଠାନ ଅଛି, ବହୁ ଗୁଡ଼ିଏ ଆନ୍ତର୍ଜାତିକ ଅନୁଷ୍ଠାନ, ଜାତୀୟ ଅନୁଷ୍ଠାନ ଗୁଡ଼ିଏ ଅଛି, ସେଥିରେ ପିଲାମାନେ ରହୁଛନ୍ତି କେଉଁଠୁ, ବିହାର, ବେଙ୍ଗଲ, ଆସାମ, ଗୁଜୁରାଟ, ଏଇ ପିଲାମାନେ ସବୁ ଅଛନ୍ତି। ତେଣୁ ଆମ ଲୋକାଲ୍ ପିଲାଙ୍କର ଫାସିଲିଟି କିଛି ମିଳୁନାହିଁ। ସେ ଫାସିଲିଟି ଦେବା ପାଇଁ ମୋତେ ରାଜନୀତିକ ନେତୃତ୍ୱ ନେବା ପାଇଁ ମୋତେ ପ୍ରବର୍ତ୍ତାଇଲା। ରାଜନୈତିକ ନେତୃତ୍ୱ ନେଲେ ମୁଁ ସେମାନଙ୍କୁ କେଉଁଠି ନା କେଉଁଠି ଏଷ୍ଟାବ୍ଲିଶ୍ କରିପାରିବି, ଏହି ଚିନ୍ତାଧାରାରେ 19 ମସିହାରେ ମୁଁ ପ୍ରତାରଣା ପାଇଥିଲି ଭାଜପାଠାରୁ ଏବଂ ବିଜେଡ଼ିକି ଯେଉଁ ମୋତେ ନିଆଗଲା ପ୍ରତିଶ୍ରୁତି ଦେଇକି, ସେଠି ମଧ୍ୟ ପ୍ରତାରଣା ପାଇଥିଲି। ଏବେ ଯେହେତୁ ସେମାନେ ନିଷ୍ପତ୍ତି କରି ମୋତେ ଡାକିଲେ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସମର୍ଥନ ନେଇ ମୁଁ ଭାଜପାରେ ଜଏନ୍ କରିଥିଲି। ତା'ର 3 ଦିନ ପରେ ମୋତେ ମଧ୍ୟ ସାମ୍ନାରୁ ଗୁଳି କଲେ। ତେଣୁ ତାର ପ୍ରତିବାଦରେ ମୋତେ ଜନସାଧାରଣ ଜଟଣୀର ଯେଉଁଭଳି ଭାବରେ ସେମାନେ ଉତ୍ସାହିତ ହୋଇ ଆମେ ଠିଆ ହେବା ଦରକାର ଏବଂ 5 ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସିଛି, ମୁଁ ନିଶ୍ଚିତ ଭାବରେ ଠିଆ ହେବି, ଆପଣଙ୍କ ଇଚ୍ଛାକୁ ମୁଁ ସାକାର କରିବି। ତେଣୁ ନିଷ୍ପତ୍ତି ଯେଉଁ ନେଇଥିଲି ମୁଁ ଠିଆ ହେବା ପାଇଁ, ତେଣୁ। ଯେତେବେଳେ ଦେଖିଲି କଂଗ୍ରେସ, ବିଜେପି, ବିଜେଡ଼ି ତିନୋଟି ଦଳ ଅଛି। ଆରଥର ମଧ୍ୟ 1909 ମସିହା, 14 ମସିହା, 19 ମସିହାରେ 3 ଭାଗ ହେଇଥିଲା, ଆଉ ସବୁ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ 1000, 1200, 700, 800 ପାଇଥିଲେ। ମୁଁ ଭାବିଲି, ଚିନ୍ତା କଲି, ଯେହେତୁ କଂଗ୍ରେସର ରାଜ୍ୟ ସଭାପତି, ପିସିସି ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାରଜୀଙ୍କୁ ଧନ୍ୟବାଦ ଦେବି ଏବଂ ଜିଲ୍ଲା ସଭାପତି ରସିକ ପଟ୍ଟନାୟକ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ବିଶ୍ୱରଞ୍ଜନ ମହାନ୍ତି, ଏଆଇସିସି ମେମ୍ବର, ତାକୁ ମଧ୍ୟ ଧନ୍ୟବାଦ ଦେବି ଏବଂ କଂଗ୍ରେସ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ମୋତେ ଉତ୍ସାହିତ କରିଛନ୍ତି, କଂଗ୍ରେସରେ ଆପଣ ଟିକେଟ୍ ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ଏ ଯେଉଁ କଂଗ୍ରେସର ଧାରା, ବିଜୟ ଧାରା ଥିଲା ଜଟଣୀରେ, ବିଜୟ ଧାରା ନିଶ୍ଚିତ ଭାବରେ ରହିବ। ତେଣୁ ତ ବାଛାଇ କରି ମୁଁ କଂଗ୍ରେସରେ ଯୋଗ ଦେଇଥିଲି। ମୁଁ ଯେଉଁଦିନ କଂଗ୍ରେସ ଭବନ ଯାଇଥିଲି, ତା ପୂର୍ବରୁ ମୁଁ ଯୋଗ ଦେଇଥିଲି, କାହିଁକିନା ମୁଁ ଦିଲ୍ଲୀରେ ଯୋଗ ଦେଇଥିଲି, ଅଜୟ କୁମାରଜୀଙ୍କ ଅଫିସରେ ଯୋଗ ଦେଇଥିଲି। ମୁଁ ନେତୃବୃନ୍ଦଙ୍କ ସହ ଆଲୋଚନା କରିବା ପାଇଁ ଯାଇଥିଲି ମୁଁ, ଯେହେତୁ ମୋର ପରିଚୟ ସେଠି କିଛି ନଥିଲା। ତାପରେ ତ ଟିକେଟ୍ ଡିକ୍ଲେୟାର ହେଲା ଏବଂ ଆଜି ମୁଁ ଆପଣମାନଙ୍କ ପାଖରେ। ବହୁ କିଛି ଲୋକ ମଧ୍ୟ କହି ଚାଲିଛନ୍ତି ଯେ ସନ୍ତୋଷ ଜେନା ଏ ଦଳରୁ ସେ ଦଳ ଯାଉଛି। ମୁଁ ଯାଇନାହିଁ, ମୋତେ ଧୋକା ଦିଆହେଇଛି, ପ୍ରତାରଣା ଦିଆହେଇଛି, ପ୍ରତାରିତ କରିଛନ୍ତି ସେମାନେ ଏବଂ ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ। ଯେହେତୁ ମୋର ସବୁଠୁ ବଡ଼ ସଂଗଠନ ଜଟଣୀ ଅଛି, ସମସ୍ତେ ଜାଣିଛନ୍ତି ମୋର ସବୁଠୁ ବଡ଼ ସଂଗଠନ ଅଛି ଆଉ ଆଜି ଦିନରେ ମୁଁ 10,000 ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଜଡ଼ିତ ଅଛି। 45ରୁ 46 ହଜାର ପରିବାର ଜଟଣୀ ଅଛନ୍ତି। 10,000 ଉର୍ଦ୍ଧ୍ୱ ପରିବାର ସହିତ ମୁଁ ଡାଇରେକ୍ଟ ଆଟାଚ୍ ଅଛି। ସେ ସଂଗଠନକୁ ରକ୍ଷା କରିବା ପାଇଁ, ସେମାନଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ, ଜଟଣୀବାସୀଙ୍କ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ମୋତେ କଂଗ୍ରେସରୁ ପ୍ରାର୍ଥୀ ହେବାକୁ ପଡ଼ିଛି। ଏ ବିଷୟ ପାଇଁ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଥିଲି। କୁହାଯାଉଛି ଯେ ଆପଣ କଂଗ୍ରେସ ଦଳରେ ମିଶିନାହାନ୍ତି, ଆପଣଙ୍କୁ ଟିକେଟ୍ ଦିଆହେଇଗଲା। ଯେହେତୁ ମୁଁ ତା ପୂର୍ବରୁ ଅଜୟ କୁମାରଜୀଙ୍କ ଅଫିସରେ ମିଶି ଯାଇଥିଲି, ତାପରେ ମୁଁ ଆସିଥିଲି। କୌଣସି ନେତୃବୃନ୍ଦଙ୍କ ସହିତ ରାଜ୍ୟରେ ମୋ ପରିଚୟ କିଛି ନଥିଲା, ସେଥିପାଇଁ ମୁଁ ଆସିଥିଲି ପରିଚୟ ହେବା ପାଇଁ ନେତୃମଣ୍ଡଳୀଙ୍କ ସହ। ମୁଁ ସେତେବେଳକୁ ମିଶି ଯାଇଥିଲି କଂଗ୍ରେସରେ। କୋଉ ଡେଟ୍ରେ ଆପଣ? ଆମେ ସେ ମୋ ଡେଟ୍ଟା ମନେ ପଡ଼ୁନି। ମୁଁ ଦିଲ୍ଲୀ ଯାଇ ଫେରି ଆସିଥିଲି, ଦିଲ୍ଲୀରେ ମିଶିଥିଲି। ଶରତ ପଟ୍ଟନାୟକ ଥିଲେ ପିସିସି ସଭାପତି ନା? ପିସିସି ସଭାପତି ସେତେବେଳେ ନଥିଲେ, ମୁଁ ପ୍ରଭାରୀଙ୍କ ସହିତ ମିଶି ଯାଇଥିଲି। ଗଣମାଧ୍ୟମକୁ ଜଣାଇବା ପାଇଁ ଚାହିଁନଥିଲେ? ହଁ, ସେ ଡିକ୍ଲାରେସନ୍ ହେବା ପର୍ଯ୍ୟନ୍ତ ମୁଁ ଭୟ କଲି, କାରଣ ମୁଁ ଦୁଇ ଦୁଇ ଥର ଫେଲ୍ ହେଇଛି ଏବଂ ମୋତେ ପ୍ରତାରଣା ଦିଆହେଇଛି। ମୁଁ ଆଉ ଚାହିଁନି ଯେ ମୁଁ ଆଉ ପୁଣି ଆଉ ପ୍ରତାରଣା ଏଠୁ ପାଇବି। ତେଣୁ ସେଥିପାଇଁ କିଛି ମୁଁ ଏଇଟା ଡିକ୍ଲାରେସନ୍ଟି ଦେଇନଥିଲି। ଜଟଣୀ ଆସନରେ ବର୍ତ୍ତମାନ ଆପଣ ଦେଖିବେ ଅସନ୍ତୋଷ ହେଲେଣି, ମାନେ କଂଗ୍ରେସକୁ ନେଇକି। କଂଗ୍ରେସର ବିଧାୟକ ସୁର ରାଉତରାୟ ଅଛନ୍ତି ଏବଂ ଆ ପରେ କଂଗ୍ରେସ ଦଳ ସେମିତି ରହିପାରିବ ବୋଲି ଗୋଟେ ଆଶା ଆଶଙ୍କା ସୃଷ୍ଟି ହେଲାଣି, କାହିଁକି ନା ବର୍ତ୍ତମାନ ସମୟରେ ଦେଖିବେ ଅନେକ ଭାଗ ଭାଗ ହେବାକୁ ବସିବେ। କିଏ କହୁଛନ୍ତି ପ୍ରାର୍ଥୀ ଠିକ୍ ନାହିଁ, କିଏ କହୁଛନ୍ତି କାହା ସମର୍ଥିତ ପ୍ରାର୍ଥୀଙ୍କୁ ଦିଆଯାଇଛି, କଂଗ୍ରେସ ଯେଉଁମାନେ ଗ୍ରାସରୁଟ୍ରେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସୁଯୋଗ ଦିଆହେଉଛି। ସବୁ ଦଳରେ ପ୍ରାୟତଃ ସେୟା ଅଛି। ପ୍ରାୟତଃ ଦଳ ଦେଖୁଛୁ ୱିନେବିଲିଟି, ଯିଏ ଜିତିବାର ସମ୍ଭାବନା ଅଛି ତାକୁ ହିଁ ଦଳ ଟିକେଟ୍ ଦେଉଛି। ବହୁ ଜାଗାରେ ବହୁ ଦଳ, ଯେତେ ଦଳ ଅଛନ୍ତି, ପ୍ରାୟ ସେଇ ବ୍ୟବସ୍ଥା କରିଛନ୍ତି। ତେଣୁ ୱିନେବିଲିଟି ଦେଖି ଦେଇଛନ୍ତି। ମୁଁ କଂଗ୍ରେସର କାର୍ଯ୍ୟକର୍ତ୍ତା ନଥିଲି କି କଂଗ୍ରେସରେ କାର୍ଯ୍ୟ କରିନାହିଁ, କାରଣ 6 ବର୍ଷ ସଂଘ ଏବିଭିପିରେ କରିଥିଲି, ତାପରେ 35 ବର୍ଷ ବିଜେପି, ଏଠୁ 78ରୁ 84 ଏବିଭିପି ସଂଘ ଏବଂ 84ରୁ ବିଜେପିରେ ଏବଂ 2019ରେ ବିଜେଡ଼ି ସହିତ ଆସିଥିଲି, ତାପରେ ପରିତ୍ୟାଗ କଲି। ସନ୍ତୋଷ ବାବୁ, ଜିତେଇକି ଦେଖିବେ ସୁର ବାବୁଙ୍କ ଭଳିଆ? ମୁଁ ଅନେକ ଧୋକା ଖାଇଛି, ପ୍ରତାରଣା ପାଇଛି। ନିଶ୍ଚିତ ଭାବରେ ମୋ ପାଇଁ ଜନସାଧାରଣ ଭାବୁଛନ୍ତି। ମୁଁ ଲଢ଼ୁନାହିଁ ଏଠି, ସମସ୍ତେ ଗୋଟେ ଗୋଟେ ସନ୍ତୋଷ ଜେନା ଭାବରେ ଲଢ଼ୁଛନ୍ତି ଏବଂ ଆପଣ ଦେଖିବେ ସେ ବିଜୟଧାରା କିଭଳି ଭାବରେ ରହୁଛି। ମୁଁ ଭାବୁଛି ଆରଥର ଶିରୋ ଭାଇ ଯେଉଁଭଳି ଭାବରେ ବିଜୟ ଲାଭ କରିଥିଲେ, ତାଠୁ ବହୁ ଅଧିକ ଗୁଣିତ, ଦ୍ୱିଗୁଣିତ ହେଇକି ମୁଁ ବିଜୟ ଲାଭ କରିବି। ଜଟଣୀ ଆସନଟା କଂଗ୍ରେସ ହାତରେ ଅଛି, ତେଣୁ ଗୋଟେ ଆଶା କରାଯିବ ସେଟା ସ୍ଥାୟୀ ରହିବ ନା ଖସି ଯାଇପାରେ? ନିଶ୍ଚିତ ଭାବରେ ରହିବ ଏବଂ ଯେଉଁ ବିଦ୍ରୋହ ଆପଣ ଦେଖିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ, କଂଗ୍ରେସ କାର୍ଯ୍ୟାଳୟରେ ହେଉଥିଲା, ତା ପ୍ରଶମିତ ହେଇଯାଇଛି, କମ୍ପ୍ଲାଇ ହେଇଯାଇଛି ବର୍ତ୍ତମାନ। ଆପଣ ସମସ୍ତଙ୍କୁ ନେଇ ଚାଲିବେ? ସମସ୍ତଙ୍କୁ ନେଇ ଚାଲିବେ। ଯେପରି ଭାବରେ ସୁର ଭାଇଙ୍କୁ କାଲି ସସ୍ପେଣ୍ଡ କରାଯାଇଛି, କେମିତି ଜାଣୁଛନ୍ତି କଂଗ୍ରେସ ଭୋଟଟା ଆପଣଙ୍କ ପଟକୁ ଯିବ? ସେ ଦୁଃଖଦାୟକ ଜିନିଷ ଆଉ ବହୁତ ପୁରୁଣା କାର୍ଯ୍ୟକର୍ତ୍ତା, ଆଉ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ ସସ୍ପେଣ୍ଡ ହେଲା ପରେ ଆପଣ ବି ତ ପ୍ରଚାର କରିପାରିବେ ନାହିଁ। ଗୋଟେ ସୁରାବୁଙ୍କର ଗୋଟେ ନିଜସ୍ୱ ଭୋଟ ଅଛି, ସୁରାବୁଙ୍କର ଗୋଟେ ନେମ୍ ଫେମ୍ ଅଛି, ତାହା ଆପଣ ପାଇପାରିବେ କି ନା ପାଇପାରିବେନି ବୋଲି ଆଶା କରୁଛନ୍ତି? ତାଙ୍କ ନିଜସ୍ୱ ଭୋଟ ତାଙ୍କ ପାଖରେ ରହିବ, କଂଗ୍ରେସ ଭୋଟ ନିଶ୍ଚିତ ଭାବେ କଂଗ୍ରେସ ସହିତ ରହିବ। କଂଗ୍ରେସ ସଂଗଠିତ ଥିଲା, ଭାବୁଥିଲେ ଯେ କଂଗ୍ରେସ ବିଘଟିତ ହେଉଛି ସେ ଜଟଣୀରେ, କିନ୍ତୁ ତା ଆହୁରି ସଂଗଠିତ ହେବ ଏବଂ ମୋର ନିଜସ୍ୱ ଭୋଟ ବି ଅଛି। ବହିଷ୍କୃତଟା 6 ବର୍ଷ ପାଇଁ? ହଁ, ସେଇଟା ଦୁଃଖ ପ୍ରକାଶ କରୁଛି, କିନ୍ତୁ କିଛି କ୍ଷତି ହେବ ନାହିଁ, ନିଶ୍ଚିତ ଭାବରେ ଆଗକୁ ଯିବ। ଏବଂ ବୋଧେ ମୁଁ ଭାବୁଛି ସବୁଠୁ ନିଜସ୍ୱ ସଂଗଠନ ମୋର ହିଁ ଅଛି, ନିଜସ୍ୱ ସଂଗଠନ ଅନ୍ୟ କାହାର ସେଠି ନାହିଁ, ଓନ୍ଲି ମୋର ହିଁ ସଂଗଠନ ନିଜସ୍ୱ ସଂଗଠନ। ସୁରବାବୁ ଆପଣଙ୍କ ସହିତ ପ୍ରଚାରରେ ଯିବେ କି? ତାଙ୍କ ପୁଅ ଆଉ ଆପଣଙ୍କ ପଟରେ ଅଛନ୍ତି, ତାଙ୍କ ବଡ଼ ପୁଅ ଆପଣଙ୍କ ପଟରେ ଅଛନ୍ତି, କିନ୍ତୁ ସୁରବାବୁ ଆପଣଙ୍କ ପଟେ ପ୍ରଚାରରେ ଯିବେ କି? ମୁଁ ଆଜି ଆଶୀର୍ବାଦ ନେଇଛି ସକାଳୁ, କାଲି ଦିଲ୍ଲୀରୁ ଫେରିଲା ପରେ, ତେଣୁ କହିଛି ଯେହେତୁ ସସ୍ପେନ୍ସନ୍ ହେଇଯାଇଛନ୍ତି ତେଣୁ ସେଇଟା କହିପାରୁନାହିଁ। ନିଶ୍ଚିତ ଭାବରେ ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି, ଆପଣ କେବେ ଦେଖନ୍ତୁ ବା ପଚାରନ୍ତୁ, ନିଶ୍ଚିତ ଭାବରେ ଜନସମର୍ଥନ ବହୁଳ ଭାବରେ ଅଛି, ପ୍ରତିଦିନ ବଢ଼ୁଛି। ବିଜେପି ବିଜେଡି କାନ୍ଦେଲା ପରେ ଆପଣ କଂଗ୍ରେସରେ ବର୍ତ୍ତମାନ ଯୋଗ ଦେଲେ, ଭାବୁଛନ୍ତି କଂଗ୍ରେସ ସେତିକି ସମର୍ଥନ ମିଳିବ? ହଁ, କଂଗ୍ରେସର ଯେହେତୁ ଆମେ ବହୁତ କାଲକୁଲେସନ୍ କରୁଥିଲୁ ଯେ ବିଜେପିର ଭୋଟ 15,000ରୁ 18,000 ପାଏ ପାର୍ଟି ଭୋଟ, ଏବଂ କଂଗ୍ରେସର 25,000 28,000 ପାର୍ଟି ଭୋଟ, 30ରୁ 35,000 ଭୋଟ ବିଜେଡ଼ିର, ତେଣୁ ସେ ସଂଗଠିତ ଭୋଟ ରହିବ। ବିଜେପି ଠାରୁ କଂଗ୍ରେସର ଭୋଟ ଅଧିକା ଅଛି ସେଠି, ନିଶ୍ଚିତ ଭାବରେ ଏଇଟା ବହୁତ କ୍ରସ୍ କରିବ। ବିଜେପି ବିଜେଡ଼ିର ଲୋକବଳ ଅଛି, ଟଙ୍କା ବଳ ସବୁ ବଳ ଅଛି, କଂଗ୍ରେସର କେଉଁ ବଳରେ ଆପଣ? ମୁଁ ଜନସମର୍ଥନ ନେଇ ଯାଉଛି। ଆପଣ ଯଦି ବର୍ତ୍ତମାନ ଆସିବେ ଲୋକମାନଙ୍କ ପାଖକୁ, ପ୍ରଚାର ମଇଦାନକୁ ଯିବେ, ଲୋକଙ୍କ ପାଖକୁ ଯିବେ, ଆପଣ ନିଜସ୍ୱ କ'ଣ କରିବେ, କ'ଣ ବାକି ଅଛି, ସୁରାବାବୁ କ'ଣ କରିପାରୁନାହାନ୍ତି? ମୁଁ ଯେତେବେଳେ ଆମର ନିଜସ୍ୱ ସଂଗଠନ କାମ କରୁଥିଲି ସେତେବେଳେ ଦୁଇଟି ମୁଦ୍ଦା ନେଇକି ଯାଉଥିଲି। ଗୋଟେ ହେଉଛି ବେକାରୀ ହଟାଅ ଜଟଣୀ ବଞ୍ଚାଅ, ଆଉ ଗୋଟେ ହେଉଛି ଆର୍ଥିକ ସ୍ୱାବଲମ୍ବୀ ଜଟଣୀ। ଯଦି ରାଜନୈତିକ ନେତୃତ୍ୱ ପାଏ, ମୁଁ ଅନୁଭବ କରୁଛି ସେଠି ବିଗତ ଦିନରେ ପ୍ରାୟ 60 ବର୍ଷ ଧରି ଚାଷ କ୍ଷେତ୍ର ପାଇଁ କିଛି ସୁବିଧା ସୁଯୋଗ ନାହିଁ ଏବଂ ଇରିଗେସନ୍ ଫ୍ୟାସିଲିଟି ଟୋଟାଲି ନାହିଁ। ଯାହା ଇରିଗେସନ୍ ଫ୍ୟାସିଲିଟି ପ୍ରଥମରୁ ଥିଲା ସେଇଟା କମୁଛି ପଛେ ବଢ଼ିନାହିଁ, ଏବଂ ଆମର ଶୀତଳ ଭଣ୍ଡାରଟି ନାହିଁ ଜଟଣୀରେ, ଚାଷୀ ପାଇଁ କିଛି ସୁବିଧା ସୁଯୋଗ ନାହିଁ। ରାସ୍ତାଘାଟ ତ ଛାଡ଼, ସେସବୁ ଜିନିଷ କହିହେବ ନାହିଁ, ସେ ତ ଯିଏ ଆସିବ ସେ କରିବ। କିନ୍ତୁ ଆମେ ଏଇ ମୁଖ୍ୟ ମୁଦ୍ଦା ହେଉଛି ବେକାରୀ ହଟିବ, ଏବଂ ଦ୍ୱିତୀୟ ମୁଦ୍ଦା ହେଉଛି ଆମେ ଚାଷ କ୍ଷେତ୍ର ବା କୃଷକଙ୍କୁ ସୁବିଧା ସୁଯୋଗ। Thank you.